ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଜୀବ ଈଶ୍ୱରଙ୍କ ଅଂଶବିଶେଷ ଏହି ସମ୍ବନ୍ଧରେ କିଛି ଆମେ ଆଲୋଚନା କରିବା। ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ସମସ୍ତ ଶରୀର ମଧ୍ୟରେ ଏହି ଦୁର୍ଲଭ ନର କଳେବର ହେଉଛି ସବୁଠାରୁ ଶ୍ରେଷ୍ଠ। ବଡ଼ ଭାଗ ମନୁଷ୍ୟ ଜନ୍ମ ପାଇବା, ସେତିକି ଭାଗ୍ୟ ଥିଲେ ମନୁଷ୍ୟ ଜନ୍ମ ଲାଭ କରିଥାଏ। ତାର ଜନ୍ମ ସାର୍ଥକ ହୋଇଥାଏ। ସେ ଜନ୍ମ ହେବା ଦ୍ୱାରା ଏ ଜାତି ବଂଶ ଏ ସମାଜର କିଛି ଉନ୍ନତି ହୁଏ, କିଛି କାର୍ଯ୍ୟ ହୁଏ। ତାର ଜନ୍ମ ସାର୍ଥକ ହୋଇଥାଏ। କିନ୍ତୁ ଆମେ କରୁଛେ କ'ଣ? ଆମ ପାଖରେ ରତି ନାହିଁ। ଆମେ ଆଜି ସବୁବେଳେ ବିରକ୍ତି, ସହିବା ଶକ୍ତି ଆମ ପାଖରେ ନାହିଁ। ଆମେ ସର୍ବଦା ଅସହିଷ୍ଣୁ। ସନ୍ତୋଷ ଆମ ମନରେ ନାହିଁ, ସବୁବେଳେ ଆମେ ଅସନ୍ତୋଷ। ନମ୍ରତା ନାହିଁ, ଗର୍ବ ଅହଙ୍କାରରେ ଆମେ ଭାଙ୍ଗି ପଡ଼ୁଛୁ। କେହି କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ଆଜିକାଲି ବକ୍ତା ହେଇଗଲେଣି। ପରଦୋଷ ଦେଖିବାରେ ଆମେମାନେ ସିଦ୍ଧହସ୍ତ, କିନ୍ତୁ ନିଜ ଦୋଷକୁ ଆମେ କେହି ହେଲେ ଦେଖୁନା। ଆଜି ଲକ୍ଷ୍ୟଭ୍ରଷ୍ଟ ଏହି ମାନବ ସମାଜ। ଜୀବିତମ ଜନ୍ମ ସାଫଲ୍ୟଂ ମୁଖಂ ତସ୍ୟୈବ ସାର୍ଥକଂ ସତତଂ ରସନାଜସ୍ୟ କୃଷ୍ଣ କୃଷ୍ଣତି ଜଳପତି। ତାହାର ଜନ୍ମ ସଫଳ, ଯାହାର ମୁଖ ସର୍ବଦା ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରୁଥାଏ। ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ। ଈଶ୍ୱର ହେଉଛନ୍ତି ଆମର ନିଜର। ତାଙ୍କ ସହିତ ଆମର ସବୁବେଳେ ସମ୍ପର୍କ ରହିଛି। ଆମର ଶାଶ୍ୱତ ସମ୍ପର୍କ ରହିଛି ଭଗବାନଙ୍କ ସହିତ। ଯଦି ସେ ମୋର, ମୁଁ ତାଙ୍କର ବୋଲି ଅନୁଭବ କରିପାରିବା, ତାହେଲେ ଅନୁଭବ କଲେ ପ୍ରକୃତ ସତ୍ୟ କ'ଣ ଆମେ ଜାଣିପାରିବା। ସତ୍ୟ ହିଁ ଭଗବାନ, ସତ୍ୟ ହିଁ ପରମ ବ୍ରହ୍ମ। ତେଣୁ ଶରୀର ଆମର ନିଜର ନୁହେଁ। ଶରୀର ମିଥ୍ୟା, ଈଶ୍ୱର ସତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯେ କ୍ଷୟ ହୁଅନ୍ତି ନାହିଁ, ଯାହାର କ୍ଷୟ ନାହିଁ, ଯାହାର ଚ୍ୟୁତି ନାହିଁ, ଯେ ଅଚ୍ୟୁତ, ଯେ ଅକ୍ଷୟ, ଯେ ଅନନ୍ତ, ଯେ ଅସୀମ, ଯେ ଅବ୍ୟକ୍ତ, ଯାହାର ମୃତ୍ୟୁ ନାହିଁ କି ପରିବର୍ତ୍ତନ ନାହିଁ। ଅନିତ୍ୟ ସହିତ ସମ୍ପର୍କ ନେଇଦିଅ, ତାହେଲେ ତୁମେ ଦୁଃଖ ପାଇବ। କିନ୍ତୁ ଶାଶ୍ୱତ ସତ୍ୟ ଈଶ୍ୱରଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରିବ, ତାହେଲେ ତୁମେ ସବୁବେଳେ ଆନନ୍ଦ ହିଁ ଆନନ୍ଦ ଅନୁଭବ କରିପାରିବ। ନିଜକୁ ଶରୀର ନୁହଁ, ଆତ୍ମା ବୋଲି ମନେ କରିବା ଆମର କର୍ତ୍ତବ୍ୟ। ତାହେଲେ ଭଗବାନଙ୍କ ଦର୍ଶନ ପାଇପାରିବ। ଭଗବାନଙ୍କୁ ଖୋଜିବା ଦରକାର ନାହିଁ। ତୁମେ ଯେତେବେଳେ ନିଜେ କିଏ ବୋଲି ଅନୁଭବ କରିବ, ସେତେବେଳେ ତୁମେ ଭଗବାନଙ୍କୁ ପାଇପାରିବ। ନିଜ ହୃଦୟ ମଧ୍ୟରେ, ଅନ୍ତର ମଧ୍ୟରେ ଭଗବାନଙ୍କୁ ଦର୍ଶନ କର, ତାହେଲେ ତୁମେ ଆତ୍ମତତ୍ତ୍ୱ ଲାଭ କରିପାରିବ। ଆତ୍ମଦର୍ଶନ ହିଁ ଈଶ୍ୱର ଦର୍ଶନ। ଯେଉଁ ପ୍ରକାର ଦର୍ପଣ ନିଜ ପ୍ରତିବିମ୍ବ ଭିତର ଏବଂ ବାହାରେ ଥିବା ବିଦ୍ୟମାନ ଦେଖିପାରିବ। ଆମେ ଦର୍ପଣ ଭିତରେ ଦେଖିବା, ଆମେ ବାହାରେ ମଧ୍ୟ ରହିଛେ। ସେଇଭଳି ପରମାତ୍ମା ଶରୀର ଭିତରେ ଅଛନ୍ତି ଏବଂ ଶରୀର ବାହାରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଏକଂ ସର୍ବଗତଂ ବ୍ୟୋମ ବହିରନ୍ତସ୍ତଥା ଘଟେ ନିତ୍ୟଂ ନିରନ୍ତରଂ ବ୍ରହ୍ମ ସର୍ବଭୂତଗତୋ ତଥା। ଯେଉଁପରି ସର୍ବବ୍ୟାପୀ ଆକାଶ ଶରୀର ଭିତରେ ଓ ବାହାରେ ବିଦ୍ୟମାନ ରହିଛି, ସେହିପରି ନିତ୍ୟ ନିରନ୍ତର ବ୍ରହ୍ମ ସମସ୍ତ ପ୍ରାଣୀମାନଙ୍କଠାରେ ବିଦ୍ୟମାନ ହୋଇଛନ୍ତି। ତେଣୁ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କର ଭାବ। ମାନବ ଜୀବନର ଲାଭ ହେଉଛି ଭଗବାନଙ୍କ ଠାରେ ମନୋନିବେଶ କରିବା, ଗୋବିନ୍ଦଙ୍କୁ ଡାକିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ ମନ ମୋ ନିରନ୍ତରେ ରହୁ ହାକୃଷ୍ଣ ବୋଲି ଯିବ ଯାଉ ହାକୃଷ୍ଣ ବୋଲି ଯାଉ ଯିବ ମୋତେ ରଖନ୍ତୁ ବାସୁଦେବ। ତେଣୁ ସେ ଗୋବିନ୍ଦଙ୍କଠାରେ ମନ ଲଗେଇ ଦେଲେ ଭଗବାନଙ୍କୁ ଆମେ ଅନୁଭବ କରିପାରିବା। ଶାନ୍ତି ଆନନ୍ଦ ପାଇଁ ଦୈନନ୍ଦିନ କାର୍ଯ୍ୟକ୍ରମରେ ସୁଖ ଦୁଃଖରେ ବିପଦ ସମ୍ପଦରେ ସବୁବେଳେ ଯଦି ଆମେ ଈଶ୍ୱରଙ୍କୁ ଧ୍ୟାନ କରିବା ଜପ କରିବା ନାମ ନେବା ନାମ କୀର୍ତ୍ତନ କରିବା ତାହେଲେ ଆମ ଜୀବନ ସୁଖମୟ ହୋଇଯିବ, ଆମ ଜୀବନର ମାର୍ଗ ସୁଗମ ହୋଇଯିବ। ଭଗବାନ ଆମକୁ ସୁନ୍ଦର ଶରୀରଟିଏ ଦେଇଛନ୍ତି, ନବଯୌବନା ପତ୍ନୀ ଦେଇଛନ୍ତି, ମେରୁ ପର୍ବତ ତୁଲ୍ୟ ଧନ ସମ୍ପଦ ଦେଇଛନ୍ତି, ଯଶ କୀର୍ତ୍ତି କାହିଁରୁ କ'ଣ। ତେଣୁ ଇଏ ସବୁ ଦେଇକି ମଧ୍ୟ ଯଦି ଆମେ ଭଗବାନଙ୍କ ଠାରେ ମନ ନ ଲଗେଇବା, କୃଷ୍ଣଙ୍କ ପାଦପଦ୍ମରେ ଯଦି ମନ ନ ଲଗେଇବା, ଯଦି କୃଷ୍ଣ ରାମ ହରି କୀର୍ତ୍ତନ ନ କରିବା ତାହେଲେ ସେହି ସୁନ୍ଦର ଶରୀରର କୌଣସି ଲାଭ ନାହିଁ, ନବଯୌବନା ପତ୍ନୀରେ କୌଣସି ଲାଭ ନାହିଁ, ମେରୁ ପର୍ବତ ତୁଲ୍ୟ ଧନର କିଛି ଲାଭ ନାହିଁ, କିମ୍ବା ଯଶ କୀର୍ତ୍ତିର କୌଣସି ଲାଭ ନାହିଁ। ଶରୀରଂ ସ୍ୱରୂପଂ ନବୀନଂ କଳତ୍ରମ୍ ଧନମେରୁ ତୁଲ୍ୟಂ ଯଶ ଚାରୁ ଚିତ୍ରମ୍ ହରିରଂ ଘ୍ରିପଦେ ମନଶ୍ଚେତନ ଲଗ୍ନ ତତ କିଂ ତତ କିଂ ତତ କିଂ ତତ କିଂ। ତେଣୁ ଭଗବାନଙ୍କ ଠାରେ ଯଦି ମନ ନ ଲାଗିଲା ଇଏ ସମସ୍ତ ସୁଖ ତୁଚ୍ଛ ହୋଇଯାଏ। ତେଣୁ ବାୟା ବାବା ଗାଇଛନ୍ତି, ଜୀବ ପରମଙ୍କ ବିହାର ଦେଖ ଘଟ ଘଟରେ ବାଇଆ ପାଗଳା ନାମରେ ବିଳ ସନ୍ତି ସଂସାରେ। ପ୍ରତ୍ୟେକ ଘଟରେ ଭଗବାନ ବିରାଜମାନ କରୁଛନ୍ତି, ଈଶ୍ୱର ରହିଛନ୍ତି, ଆତ୍ମା ରହିଛନ୍ତି, ବ୍ରହ୍ମ ରହିଛନ୍ତି, ତାଙ୍କୁ ଦର୍ଶନ କର। କବି କହିଛନ୍ତି, ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ତେଣୁ ବାୟା ବାବା କହିଛନ୍ତି, ନିରାକାର ଆଦି ଅନାଦି ସେହି ଜୀବ ପରମ ଅନ୍ତର୍ଯାମୀ ରୂପେ ସକଳ ଭୂତେ করে বিশ্রাম। সেই অন্তর্যামী পুরুষ সকল ঘটরে সকল শরীরে সমস্তଙ୍କ হৃদୟ ভিতরে বিশ্রাମ ନେଇଛନ୍ତି। ପୁରୀ ସେତେଇତି ପୁରୁଷ, ସେ ପୁରୁଷୋତ୍ତମ। ତେଣୁ ନିଜ ହୃଦୟରେ ତାଙ୍କୁ ସର୍ବଦା ଦେଖିଲେ ଅନୁଭବ କରିପାରିବା, ଭଗବତ ଦର୍ଶନ କରିପାରିବା। ସେହି ଆତ୍ମାରାମ ଅଟନ୍ତି ହୃଦେ ତାହାଙ୍କୁ ଦେଖ ସେ ଯଦି ବିମୁଖ ହୁଅନ୍ତି ଆଉ ନଥାଏ ସୁଖ। ତେଣୁ ଆତ୍ମଚିନ୍ତନ ଦ୍ୱାରା ଭଗବତ ଦର୍ଶନ ହୋଇଥାଏ। ସେ ହେଲେ ମଧୁରାତି ମଧୁର, ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାତିପତେ ରଖିଳଂ ମଧୁରଂ। ସେ ପୁରା ମଧୁର, ସେ ମଧୁମୟ, ଯାହାଙ୍କର ଶରୀର ମଧୁର ଲୀଳା ପୁରୁଷ ସେ, ତାଙ୍କର ନାମ ଆହୁରି ମଧୁର, ସେ ତାଙ୍କର ସ୍ପର୍ଶରେ ଏହି ସମଗ୍ର ବିଷୟ ମଧୁମୟ ହୋଇଯାଇଛି, ମଧୁମୟ ହୋଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।